नमस्कार सीधा कथा को स्वागत करुची मु थबीर सामल पौराणिक कथावस्तु चरित्र सिना खलनायक हेले 11 दिन महापर्व से होउचंती नायक पुराण रे पापर साम्राज्य रे से होउचंती महाराज हेले मथुरा नगरी रे किंतु से न्याय आउ अन्यायर हिसाब करंती दोषी को दंड भी दियंती उभय पौराणिक और सामाजिक कहानी रे अभिनय करी चर्चा को विषय आसंती आमे कहुचु बरगड़ विश्व प्रसिद्ध धनुजात्रार कंस महाराज कथा आज सीधा कथा अतिथि होउचंती कंस महाराज भूमिका रे अभिनय करथिबा भुवनेश्वर प्रधान श्रीयुक्त प्रधान सीधा कथा को स्वागत करुची जदि आमे देखिबा कली रे द्वापर कथा केमिति अभिनय केमिति थिला कौन देखंतु ए वर्ष 23 जन कलाकार चयन प्रक्रिया थिले मु 22 जन को पछरे पके ए वर्ष मु चयन प्रक्रिया उत्तीर्ण होइछि एवं बरगड़ धनुजात्रा रे मु कंस भूमिका अभिनय करथिले किंतु आगरु 98-99-2000 मसिया रे मु कंस भूमिका रे अभिनय करथिले सेतेबेले मो बयस होइतला 32-33 वर्ष एबे मो बयस होछि 50 वर्ष 17 वर्ष रो जो व्यवधान टा आसिला ए व्यवधान भितरे मु ए वर्ष रो कंस दीर्घ 11 दिन काल मु जतेबेले महाराज कंस भूमिका रे अभिनय करथिली मते भारी खुशी लागिला ए वर्ष लोके कंस को देखिबा को आसंती ना कृष्ण को देखिबा को आसंती ना कृष्ण को भी देखा आसती आ कंस को भी देखा आसती किंतु समस्ते कहती जे प्रकृति में कंस जड़े खलनायक प्रकृति केमिति ता चाली कौन ता चलनी कौन ता रहणी कौन दरबार उपर कौन करती ए सब जिनस गुड़ाक देखापी लोक आसती कि 11 दिन जो महापर्व सरवापर एवं साधारण मनीष हिसाब से फरकटा कौन आप देखते आकाश पाताल फरक कौन फरक मुझे 11 दिन काल त्रिभुवन विजयी कंस सेतेबेले से मकुटा लगे देला परे आपे आपे गोटे राक्षस प्रकृति हृदय भितर जात हुए अच्छा किंतु एबे मु भुवनेश्वर प्रधान किंतु से राक्षस मनोभाव भी आपणकर बेले बेले तागित करंती न्याय अन्याय कथा बेले बेले नुह दीर्घ 11 दिन काल उठिले बसिले खाइले पीले सोइले रहिले सबु बेले तागित माने वर्ष तमाम लोक देखिले भय करंती किंतु मु कहा को भयभीत कराएनि एथर कौन थिला यात्रा रो किछि यूनिक जिनस मन अछि आपन को हाँ निश्चय यूनिक जिनस मन अछि ए वर्ष यात्रा मु जते बेले 17 वर्ष व्यवधान रे ए वर्ष मु चयन प्रक्रिया रे कंस करिछि निश्चय माने माने शलापर उन्नति हसर उन्नति अभिनयर उन्नति निश्चय लोक देखिबा को पाइछन्ती अशिष्ट प्रधान जदि आमे देखिबा एथर यूनिक शलाप कौन थिला डायलॉग आपन कौन कहिथिले आपन को भल लागिथिला कृष्ण बलराम कृष्ण बलराम कृष्ण बलराम बारंबार प्रतिध्वनित हेउछि मो मानस कुंजे किए किए सही कृष्ण किए बलराम द्वापर युगरे शत्रु रूपे जन्म नहीं अच्छी गोपनग्रे नंद राजगृहे अष्ट वर्ष विनाश करिब त्रिभुवन विजयी वीर कंसासुरे कृष्ण बलराम मने रख कृष्ण बलराम द्वापर युगरे तू हेले काल मु अटे तही ध्वंस तुई हेले लेलियान अग्नि मु तही उद्वेलित जलधि बारिधि तुई हेले भूमिकंप मु तही प्रलय देखा जाऊ देखा जाओ कृष्ण बलराम सर्वशेष जयी हुए किए त्रिभुवन विजयी कंस न मूर्ख कृष्ण बलराम एते शब्द रे पाटी करी कहिबा कष्ट होइ नै आपनकु काई के ना एटा मोर अभ्यास मो वर्ष को 20 रो 25 टा यात्रा रे अभिनय करथली सेटा धनु यात्रा हो रावण यात्रा हो जलंधर यात्रा हो ओले नेगेटिव कैरेक्टर को आपन केमिति बाछिले मु जते बेले छोटियाटी हेतिली मु बरगड़ धनुजात्रा देखा जाए मो बापा सांगे से गुरु नुह महागुरु युधिष्ठिर शतपथी से होती बरगड़ विशिष्ट कंस जी कि अनेक दीर्घ काल वर्ष बोधे 30-35 थर बोधे कंस अभिनय करते युधिष्ठिर शतपथी ना शुणिले बरगड़वासी थरहर होते तो से जोबले हाथी उपर आसती छोटियाटी होती बापा मत का देखा थो मु चिंता करे जे मु भी दिने कंस करबी इने जे इच्छाटा पूर्ण हैला मु भी दिने कंस करबी कौन से गुरुंकर मो प्रति आशीर्वाद मु 1994 मसीहारु कंस अभिनय आरंभ करिछि
1993-94 କିନ୍ତୁ ସେ ଗୁରୁ ବର୍ତ୍ତମାନ ନାହାନ୍ତି। ପ୍ରଥମେ ଯେତେବେଳେ ନକାରାତ୍ମକ ଚିନ୍ତା ଅପଶବ୍ଦ ବ୍ୟବହାର କରିବା କଟୁ ସମାଲୋଚନା କରିବା ଭଗବାନଙ୍କ ନାଁରେ ପୁଣି ଆସିଏ ପୁଣି ପୁରୀ ଆସି ପାପ ଧୁଅନ୍ତି। 11 ଦିନ କାଳ ଆମେ ଯେଉଁ ଗାଳି ଗୁଳଜ କରୁଛୁ କଟୁ ଭାଷା କହୁଛୁ ଶେଷରେ 80 ଉତ୍ତୋଳନ କରୁଛୁ ଖଣ୍ଡା ଉତ୍ତୋଳନ କରୁଛୁ ମାରିବା ପାଇଁ ତାର ଗୋଟେ ପ୍ରାଶ୍ଚିତ କରିବା ପାଇଁ ଏଇଟା ଆମର ଗୋଟେ ଯାତ୍ରାର ଗୋଟେ ପରମ୍ପରା ଆମେ ଆସୁଛୁ ଶ୍ରୀକ୍ଷେତ୍ର ଧାମକୁ ଯେଉଁଠି ସର୍ବପ୍ରଥମରେ ମୁଁ କାଲି ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ କରିଥିଲି। କ'ଣ ଗୋଟେ ହେଇଗଲା ମୁଁ ଜାଣିପାରିଲିନି। ଶଙ୍କରାଚାର୍ଯ୍ୟ ଆସିବା ପୂର୍ବରୁ ଆମେ ବସିଥିଲୁ, ଶଙ୍କରାଚାର୍ଯ୍ୟ ଆସିଲା କ୍ଷଣି ଗୋଟେ ଫୁଲହାର ମୋ ବେକରେ ଲମ୍ବାଇଦେଲେ। ତାପରେ ମୁଁ ତଳେ ବସିଥିଲି ନା ତାଙ୍କ ପାଖରେ ମୋତେ ନେଇକି ବସେଇଲେ, କାହିଁକି ଶିବଙ୍କର ମୋ ପରମ ଭକ୍ତ ନା, ତାଙ୍କ ପାଖରେ ବସେଇଲେ ଆଶୀର୍ବାଦ ଦେଲେ। ତାପରେ ମୋତେ ଡାଇଲଗ୍ 2-4 ଶୁଣେଇବା ପାଇଁ ବି କହିଲେ, ମୁଁ ଡାଇଲଗ୍ ବି 2-4 ଶୁଣେଇଛି, ହସ ବି ହସିଛି, ଭଲ ଭାବରେ ମୋତେ ଆଶୀର୍ବାଦ ଦେଇକି କାଲି ଛାଡ଼ିଲେ। ତାପରେ ମୁଁ ଗଲି ମହୋଦଧିକୁ, ମହୋଦଧିରେ ସ୍ନାନ ସାରି ସୂର୍ଯ୍ୟ ନମସ୍କାର କଲି, ପାଣି ଦେଲି ସୂର୍ଯ୍ୟଙ୍କୁ। ଏ ଧନୁଯାତ୍ରା ମେସେଜ କ'ଣ ଦେଉଛି? ମେସେଜ ଦେଉଛି ଯେ ମା ବାପା ଠାରୁ ଦୁନିଆରେ ବଡ଼ ଆଉ କେହି ନାହାନ୍ତି। ଭାଇ ପ୍ରତି ଭଉଣୀର କର୍ତ୍ତବ୍ୟ କ'ଣ, ପିତା ପ୍ରତି ପୁତ୍ରର କର୍ତ୍ତବ୍ୟ କ'ଣ, ଏବଂ ସବିଶେଷରେ ଏଇଟା ଆଉ ଗୋଟେ ଜିନିଷ ସୂଚନା ଦେଉଛି, ଧର୍ମର ଜୟ ଏବଂ ପାପର କ୍ଷୟ। କିନ୍ତୁ ଏଇ ଯାତ୍ରାରେ ଆମେ ଦେଖୁଛୁ ଯଦିଓ ଧର୍ମ ଆପଣ ବି କିଛି ନାୟକଙ୍କ ଭୂମିକା ତୁଲାନ୍ତି, କିନ୍ତୁ ବେଳେବେଳେ ଲାଗେ ଯେ ଲୋକେ ଯାଆନ୍ତି କଂସଙ୍କୁ ଦେଖିବା ପାଇଁ, ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଏତେ ଆଗ୍ରହ ନଥାଏ, ଏଇଟା ଆମେ ପ୍ରାକ୍ଟିକାଲି ଫିଲ୍ କରିଛୁ, ଏଇଟାକୁ ଆପଣ ମାନିବେ କି? ହଁ, ସେଇଟାକୁ ମୁଁ ମାନିବି। ନା, ଲୋକ ଜାଣିପାରୁନାହାନ୍ତି, ଲୋକ ଜାଣିପାରୁନାହାନ୍ତି। ଏଇଟା ଧନୁଯାତ୍ରା, ଧନୁଯାତ୍ରାର ମାନେ ହେଉଛି ଯେ କଂସ ଧନୁଯାତ୍ରା କରୁଛି କୃଷ୍ଣ ବଳରାମଙ୍କୁ ମାରିବା ପାଇଁ। ଲୋକ କହୁଛନ୍ତି କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ନୁହଁ, ନିଜେ ଦ୍ୱାପର ଯୁଗରୁ ମୁକ୍ତି ପାଇବା ପାଇଁ। କିନ୍ତୁ ଶୋଟା ବି ସେମିତି ହେଉନି ନା, ପୁରା ଯାତ୍ରାକୁ ଆପଣ କମ୍ପେୟାର କରିବେ, ଆପଣ ମଥୁରା ନଗରୀ ବୁଲିବେ, ଦଣ୍ଡବିଧାନ ଦେବେ, କୃଷ୍ଣଙ୍କ ନାଁରେ କଟୁ ଭାଷା କହିବେ, ପୁରା ଫୋକସ୍ ଥାଏ କଂସ ଉପରେ। ହଁ ହଁ, ଫୋକସ୍ ଥାଏ କଂସ। ସେଟା ଚେଞ୍ଜ ହେବା ଦରକାର କି ଧୀରେ ଧୀରେ? ନା, ସେ ଚେଞ୍ଜ ହେବନି, କି ଚେଞ୍ଜ କରିବାକୁ ଚାହିଁଲେ ବି କେହି ଚେଞ୍ଜ କରିପାରିବେ, ଏଇଟା ଚାଲିବ, ଏଇଟା ଚାଲିବ। ତ ବର୍ତ୍ତମାନ ଆଧୁନିକତାର ଛାପ ଲାଗିଛି ଧନୁଯାତ୍ରାରେ, ଆପଣ ଦେଖିବେ ଲମ୍ବା ଇତିହାସକୁ ଯଦି ଦେଖିବେ ଯେଉଁଭଳି ଭାବରେ ଯାତ୍ରା ପରିଚାଳନା ହୁଏ, ଏଥର ଟିକେ ଅଧିକା ହେଇଛି କି? ଅଧିକା ହେଇଛି। କ'ଣ, କେଉଁ କ୍ଷେତ୍ରରେ? ବହୁତ, ମାନେ ଦେଖନ୍ତୁ ମୁଁ ଯାହା ଜାଣିଲି, କେଉଁ ବର୍ଷ କ'ଣ ହେଇଥିଲା ତ ମୁଁ କହିପାରିବିନି, ମୁଁ ତ ଧନୁଯାତ୍ରା କେବେ ଦେଖିଯାଇନି। ଏ ବର୍ଷ ପ୍ରଥମ ଦିନଠୁ ଅନର୍ଗଳ ଭିଡ଼ ହେଇଗଲି। ବହୁତ ଭିଡ଼ ହେଲା ନା, କାହା ପାଇଁଟା ମୁଁ କହିବିନି, ସେଇଟା ଦର୍ଶକ କହିବେ। ପ୍ରଥମ ଦିନଟା ଲୋକ ଆସିଥିବେ ଯେ ନୂଆ କଂସ ହେଇଛି କ'ଣ କରିବା, ଦେଖିବା ଟିକେ ସେ କ'ଣ କରୁଛି, ସଳାପ କେମିତି କହୁଛି, ଅଭିନୟ କେମିତି କରୁଛି, ହସ କେମିତି ହସୁଛି, ଲୋକ ଦେଖିବା ମୋତେ ବଢ଼ି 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 ଭିଡ଼ ବଢ଼ିଗଲା। ଆଉ କ'ଣ, କେତେ ସମାଗମ ହୁଏ ଯାତ୍ରାରେ? ବରଗଡ଼ ଜିଲ୍ଲା, ବରଗଡ଼ ଟାଉନ୍ଟା ଯେତେ ଅଛି, ଗଲି କହନ୍ତି ତମେ କୁଆଡ଼େ କେଉଁଠିକି ଆଉ ଯାଇପାରିବ ନାହିଁ। ସେ ତ ପ୍ରଧାନ ଆମେ ଆଲୋଚନା କରିବା, ସିଧା କଥାରେ ସମୟ ହୋଇଛି ଏବେ ଏକ ବ୍ରେକ୍, ବ୍ରେକ୍ ପରେ ପୁଣି ଥରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଧାନ, ଜାଣିବାକୁ ଚାହିଁବୁ ଏଥର ଯାତ୍ରାରେ ତାଗିଦ ବି ଆପଣ କରିଥିଲେ, କେଉଁ ତାଗିଦ ଭଲ ବୋଲି ଆପଣ ଭାବୁଛନ୍ତି? ବର୍ତ୍ତମାନ ମୋ ମଥୁରା ରାଜ୍ୟରେ ପ୍ରଥମ କଥା ହେଉଛି ଯେ ଚାଷୀ ଆତ୍ମହତ୍ୟା। ମୁଁ ତାଗିଦ ଦେଇଛି ପ୍ରଥମେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ, ଯେ ଯେଉଁ ଚାଷୀମାନେ ଲୋନ୍ ନେଇଛନ୍ତି ଶତକଡ଼ା 50% ତାଙ୍କୁ ଛାଡ଼ କରି ଦିଆଯାଉ। ଛାଡ଼ ହେବ ହେଲା ନା ହେବ କ'ଣ ହେଲା, ଆପଣ ଜାଣିନାହାନ୍ତି, ହେଇଗଲା। ଆଚ୍ଛା, 50% ଛାଡ଼ ହେଇଗଲା, ଏବଂ ତାଙ୍କୁ ନୂତନ ଋଣ ଦେବାର ବ୍ୟବସ୍ଥା କରାଯାଉ। ସେଥିରେ ବି ସେ ବରଗଡ଼ ଜିଲ୍ଲାରେ ସବୁ ଚାଷୀ, ନା ବରଗଡ଼ ଜିଲ୍ଲାରେ ଟୋଟାଲ ମଥୁରା, ଟୋଟାଲ ମଥୁରା, ଟୋଟାଲ ମଥୁରା, ଏଥିରେ ବରଗଡ଼କୁ ଧରାଯିବନି, ଏଇନେ ମଥୁରାକୁ ଧରାଯିବ, ସେଇଟା ହେଇଛି। ଏବଂ ମୁଁ ଆମର ଏସ୍ପିଙ୍କୁ, ଆରକ୍ଷୀ ଅଧୀକ୍ଷକଙ୍କୁ, ଜିଲ୍ଲାପାଳଙ୍କୁ ମୁଁ ତାଗିଦ କରିଛି, ବର୍ତ୍ତମାନ ଯେଉଁ ଆମ ଏବେ ଏ ଯେଉଁ ମୋବାଇଲରେ ଭାଇରାଲ ହେଉନି, ୟାକୁ ରୋକିବା ପାଇଁ। ଏବଂ ପ୍ରତ୍ୟେକ ମା' ବାପାମାନଙ୍କୁ ବି ମୁଁ ତାଗିଦ କରିଛି ଯେ ପୁଅର ବୟସକୁ ଦେଖ ଏବଂ ମୋବାଇଲ ଦିଅ, ଏଥିରେ କ'ଣ ମୋବାଇଲ ଭାଇରାଲରେ ମା' ବାପାଙ୍କର ଦୋଷ ନା, ମା' ବାପାଙ୍କର ଦୋଷ ରହୁଛି। ତେଣୁ ଆରକ୍ଷୀ ଅଧୀକ୍ଷକଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି
ଯେ ଯିଏ ବି ଭାଇରାଲ କରିବ ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଯାତ୍ରାର ନିୟମ ଅଛି, ଏଗାର ଦିନ ଭିତରେ ଯିଏ ଯାହା କରିବ ଯଦି କିଛି ଭୁଲ ଦେଖାଯାଇଥାଏ ମାନେ ଯାତ୍ରା ନ ସରିବା ଯାଏ ତାଙ୍କୁ ଭିତରୁ ବାହାର କରିଦିଆଯିବନି। ଆଚ୍ଛା, ପୁଣି କ'ଣ କରିଦେବ, ଗୋଟେ ଗଣ୍ଡଗୋଳ କରିଦେବ। କିନ୍ତୁ ମୁଁ ନିଜେ ଥାନାକୁ ଯାଇକି ମୁଁ ନିଜେ ତାଙ୍କୁ ଛାଡ଼ି ଦେଇଥିଲି। ମୁଁ ନିଜେ ଠିକ ନିଷ୍ପତ୍ତି ଥିଲା କି? ହଁ, ଠିକ ନିଷ୍ପତ୍ତି। କେମିତି ଜଣକୁ ଜଣେ ଚୋରି କଲା, ତାକୁ ପୋଲିସ ଧରିଲା, କଂସ ମହାରାଜ ଗଲେ ପୁଣି ଛାଡ଼ କଲେ, ମୁଁ ତାକୁ ପନିଶମେଣ୍ଟ ଦେଲି। ଯଦି ମଥୁରାରେ କଂସର ବିଚାର ଚାଲିଛି ଆଉ କିଏ ସେଠି ବଡ଼, ସେ ପୋଲିସ ହଉ, କଲେକ୍ଟର ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯିଏ ପ୍ରଶାସନ ହଉ। ଏ ଖବର ଯାକ ଆପଣଙ୍କ ପାଖକୁ ଆସେ କେମିତି? ଆସେ ମନ୍ତ୍ରୀ ପାଖକୁ, ଆସେ ମହାମନ୍ତ୍ରୀ ମୋର ଅଛନ୍ତି, ମହାମନ୍ତ୍ରୀ ପାଖକୁ ଆସିବ, ଇଣ୍ଟେଲିଜେନ୍ସ ଥାନ୍ତି। ହଁ, ଆପଣଙ୍କର ବି ଗୋଟେ ଶାସନ ପୁରା ଯେମିତି ସାମ୍ରାଜ୍ୟ। ହଁ, ମୋ ଦୂତ ଗୁଡାକ ଗୁପ୍ତଚର ଗୁଡାକ ବୁଲୁଥାନ୍ତି ନା, ଛଦ୍ମବେଶରେ ମୋର ଗୁପ୍ତଚର ଗୁଡାକ ବୁଲୁଥାନ୍ତି। ସେଇ ଏଗାର ଦିନ ଗୋଟେ ପାରିବାରିକ ଭାଇ ଭାଇଚାରା ସମ୍ପର୍କ ଥାଏ ସମସ୍ତଙ୍କର, ତେଣୁ ବେଳେବେଳେ ଲାଗେ କି ଯେ ଆଉ କିଛି ଦିନ ଯାତ୍ରାର ଅବଧି ବଢ଼ିଥାନ୍ତା କି? ଏଗାର ଦିନ ଯାତ୍ରାରେ ଯାହା ଖର୍ଚ୍ଚ ହେଉଛି ମାନେ ଦିନକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ନା। ମୋ ଜାଣିବାରେ 14 ପେଣ୍ଡାଲ, 14 ପେଣ୍ଡାଲରେ ଆମ ଧନୁଯାତ୍ରା ଚାଲୁଛି, ତ ଡେଲି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କେତେ ଟଙ୍କା ଆସେ କେଉଁଠୁ ମୁଁ କହିପାରିବି? ଶୁଣନ୍ତୁ, ପ୍ରତି ବର୍ଷ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ, ଏ ଟଙ୍କାଟା କେମିତି ଆସେ, କେମିତି କମିଟି ବୁଝିବେ, କମିଟି ବୁଝିବେ, କାହାକୁ ଚାନ୍ଦା ମଗା ଯାଏନି। ପୁରା ଯାତ୍ରାର ଫୋକସ କ୍ୟାରେକ୍ଟର ଯିଏ ସେ ଜାଣିନାହାନ୍ତି ଯାତ୍ରାର ଖର୍ଚ୍ଚ। ନା, ଯାତ୍ରାର ଫୋକସ ମୁଁ କଂସ ସିନା, ମୁଁ କଂସ, ମୁଁ ଅଭିନୟ ମାଧ୍ୟମରେ କଂସ, କିନ୍ତୁ ସେ ଖର୍ଚ୍ଚ ଆଡ଼କୁ ମୁଁ କାହିଁ ଯିବି? ଦେଖନ୍ତୁ, ଆମେ ଯେଉଁଠି ରହୁଛୁ, ଯେଉଁ ଖାଇବା ପିଇବା କ୍ଲାସ୍ ୱାନ୍ କ'ଣ ଦିଅନ୍ତି ଖାଇବାକୁ? ବହୁତ ବଢ଼ିଆ। କେତେ କଳାକାର ଲାଗନ୍ତି ଏଥିରେ? ମୋ ଜାଣିବାରେ ମିନିମମ୍ 3000। 3000 କଳାକାର? ଏଇଟା ପୁରା ଗଭର୍ଣ୍ଣମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ପରିଚାଳନା କରେ ସବୁ? ହଁ। ଆଉ ଯେଉଁ କମିଟି ଅଛି? ନାଇଁ, କମିଟିକୁ ନେଇକି ଗଭର୍ଣ୍ଣମେଣ୍ଟ ଯାତ୍ରା, ମାନେ ଜିଲ୍ଲାପାଳ ହେଉଛନ୍ତି ଏହାର ଚେୟାରମ୍ୟାନ୍। ସହିତ ପ୍ରଧାନ, ଯଦି ଦେଖିବା ଏତେ ବଡ଼ ଯାତ୍ରା, ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆପଣ କହୁଛନ୍ତି କଲେକ୍ସନ୍ ହୁଏନି, ସ୍ୱତଃପ୍ରଭୁତ ଭାବେ ଲୋକ ଦିଅନ୍ତି କି? ଦେଉଥିବେ, ନହେଲେ ପଇସା ଆସିଲା କେଉଁଠୁ? ସରକାର ଦିଅନ୍ତିନି କିଛି, ରାଜ୍ୟ ସରକାର ନିଜ ପାର୍ଟି ଦେଉଥିବେ? ମୁଁ କ୍ଲିଅର କହିପାରୁନି, ଦେଉଥିବେ। ଏଠି କଳାକାରକୁ ଟଙ୍କା ମିଳେ କି? ନା, ଏଠି କଳାକାରକୁ ମିଳେ, ପର୍ବ ଖର୍ବ ଟଙ୍କାର ଇଜ୍ଜତ ମିଳୁଛି। ରାଇଟ୍। ଦେଖନ୍ତୁ, ଆଜି ମୁଁ କଂସ କଲି ବୋଲି ଆପଣଙ୍କ ଷ୍ଟୁଡ଼ିଓରେ ବସିଛି, ମୁଁ ଯଦି କଂସ ନ କରିଥିଲି ମୋତେ ଆପଣ କେମିତି ଚିହ୍ନି ପାରିଥାନ୍ତେ? ଆପଣଙ୍କୁ କେତେ ଟଙ୍କା ମିଳିଛି? ନା ନା, ସେଇଟା ମୁଁ ପ୍ରକାଶ କରିବିନି, କିନ୍ତୁ ମିଳିଛି। ହଁ, 10 ହଉ, ମୋତେ ମିଳିଛି। ଆପଣ ଖୁସି ଅଛନ୍ତି ସେ ଟଙ୍କାକୁ ନେଇ? ଟିକିଏ ଖୁସି ନୁହଁ, ହଜାର ଗୁଣରେ ଖୁସି। କିଏ ଦିଏ ସେ ଟଙ୍କା? କମିଟି ଦେବେ। ଗୋଟେ ଏଗ୍ରିମେଣ୍ଟ ହୁଏ କି ଆଗରୁ? ହଁ, ଆଗରୁ ଗୋଟେ ଏଗ୍ରିମେଣ୍ଟ ହବ। କ'ଣ ଏଗ୍ରିମେଣ୍ଟ ହୁଏ? ସେ ଏଗ୍ରିମେଣ୍ଟଟା ଏଇଆ ଯେ ଯେତେଦିନ ପର୍ଯ୍ୟନ୍ତ କଂସ ଚେଞ୍ଜ କରା ନଯାଏ, ଧରିଦିଅନ୍ତୁ ଏ ବର୍ଷ ମୁଁ ଅଛି, ମୋତେ ଚେଞ୍ଜ ନ କରିବା ପର୍ଯ୍ୟନ୍ତ ମୁଁ ଅନ୍ୟ କୌଣସି ପେଣ୍ଡାଲରେ କଂସ ଅଭିନୟ କରିପାରିବି ନାହିଁ। ଏଇଟା ଗୋଟେ ଏଗ୍ରିମେଣ୍ଟ। ଗୋଟେ ଯଦି ଆମେ ଦେଖିବା ପ୍ରକ୍ରିୟା, ଚୟନ ପ୍ରକ୍ରିୟାକୁ ନେଇ ଅନେକ ଆପଣଙ୍କ ସହିତ ଅନ୍ୟମାନେ ବି ଥିଲେ, କିନ୍ତୁ ଆପଣ ବ୍ୟାକ୍ ଟୁ ପାଭିଲିୟନ୍ ହେଲେ, କାରଣ କ'ଣ? କ'ଣ ପାଇଁ ଆପଣଙ୍କୁ ସିଲେକ୍ଟ କରାଗଲା? ସେଇଟା ଜଜ୍ ମାନେ ବୁଝିବେ। ଦେଖନ୍ତୁ, 2008 ଚୟନ ପ୍ରକ୍ରିୟାରେ ବି ମୁଁ ଥିଲି, 2014 ଚୟନ ପ୍ରକ୍ରିୟାରେ ମୁଁ ଥିଲି, ଏଇଟା ହେଲା 2017। ଚୟନ ପ୍ରକ୍ରିୟାରେ ଯେଉଁ 4 ଜଜ୍ ବସିଥିଲେ, ବିଶିଷ୍ଟ ବିଶିଷ୍ଟ ଜ୍ଞାନୀ ବ୍ୟକ୍ତି, ତା'ପରେ ଆମର ବରଗଡ଼ ଅଞ୍ଚଳର କିମ୍ବା ବରଗଡ଼ର ଆମ ଯେଉଁ କମିଟି ଅଛନ୍ତି ସେମାନେ ଯେଉଁ ବସିଥିଲେ ସେମାନେ ବି ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତି, ତା'ପରେ ଯେଉଁ ଦର୍ଶକମାନଙ୍କ ଭିତରକୁ ଛଡ଼ା ହେଉଥିଲା ଯାହାର ମାନେ ପରମିସନ ନେଇକି, ସେମାନେ ବି ଜଣେ ଜଣେ ଜ୍ଞାନୀ ବ୍ୟକ୍ତି। ତେଣୁ ଚୟନ ପ୍ରକ୍ରିୟାଟା ଏ ବର୍ଷ ଏମିତି ଭାଗରେ ହେଲା ଯେ କହିବାର ନାହିଁ, ପ୍ରକୃତ କଂସ ଚୟନ କରିଛନ୍ତି। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ ଭ୍ୟୁ ଥିଲା, ଅନ୍ୟ ଜଣେ ଗୋପାଳ ସାହୁଙ୍କ କଥା ଯଦି ଆମେ କହିବା, ତାଙ୍କୁ ପବ୍ଲିକ ସପୋର୍ଟ ଅଧିକ ମିଳିଥିଲା ବୋଲି କୁହାଯାଉଥିଲା, ଏଥିରେ ଆପଣ ସହମତି? ନା, ପବ୍ଲିକ ସପୋର୍ଟ, ଦେଖନ୍ତୁ, ପବ୍ଲିକ ସପୋର୍ଟଟା ଆମର ଯଦି ପ୍ରଶାସନ କରିଥାନ୍ତା ତାହେଲେ ଠିକ ହେଇଥାନ୍ତା, କମିଟି କରିଥାନ୍ତା ଠିକ ହେଇଥାନ୍ତା, ଲବି କାମ ଦିଏ। ଏଇଟା ଯାତ୍ରାରେ ପ୍ରଶ୍ନ ଉଠୁନି, ଏଠି ଲବିର ପ୍ରଶ୍ନ ଉଠୁନି। ଯେଉଁମାନେ ଚୟନ କମିଟିରେ ଅଛନ୍ତି ସେମାନେ ଡିସାଇଡିଂ ଅଥରିଟି? ନା ନା, ଜଜ୍ ମାନେ
ଜଜ୍ ମାନେ ଯାହାକୁ ଚୟନ କରିବେ। ଆଚ୍ଛା, କେଉଁ ଗ୍ରାଉଣ୍ଡରେ ସିଲେକ୍ଟ କରାଯାଏ? ଏଥିରେ ତିନିଟା ଜିନିଷକୁ ଦେଖିବାକୁ ପଡ଼ୁଛି, ଅଭିନୟ, ହସ, ଡାଇଲଗ୍। ପ୍ରଥମ କଥା ହେଉଛି, ଜଣେ ଡାଇଲଗ୍ କହୁଛି ମାନେ ଜଜ୍ ଯଦି ବସିଥିବେ ସେ ଜାଣିପାରିବେ ୟା ଭଏସ୍ଟା କେତେଦିନ କାମ କରିବ। କାହିଁକି ସେମାନେ ଜଜ୍ ନା, ଜଜ୍ମେଣ୍ଟ କରୁଛନ୍ତି। ସ୍କେଲ୍ ଜ୍ଞାନ, ହସର ସ୍କେଲ୍, ପୌରାଣିକ ସଳାପ, ଅଭିନୟ, ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାଟି। ସେତ ପ୍ରଧାନ, ଆମେ ଆଲୋଚନା କରିବା, କଥା ହେବା। ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଧାନ, ଜାଣିବାକୁ ଚାହେଁ ମୁଁ, ଆପଣ ପୂର୍ବରୁ ମଧ୍ୟ ଅଭିନୟ କରିଥିଲେ କିନ୍ତୁ ଆପଣଙ୍କୁ ଲମ୍ବା ଗ୍ୟାପ୍ ଦିଆଗଲା, କାରଣ କ'ଣ? ଦେଖନ୍ତୁ, ମୁଁ 98 ବର୍ଷ 2000 ମସିହାରେ ଯେଉଁ କଂସ ଅଭିନୟ କରୁଥିଲି ସେତେବେଳେ ଯେଉଁ 17 ବର୍ଷର ବ୍ୟବଧାନଟା 2008ରେ ଚୟନ ପ୍ରକ୍ରିୟା ହୋଇଥିଲା ସେଥିରେ ମୁଁ ପାଇନଥିଲି। 2014ରେ ହୋଇଥିଲା ସେଥିରେ ବି ମୁଁ ପାଇନଥିଲି। କାହିଁକି? ଆପଣଙ୍କୁ କ'ଣ ଦେଖି କାଟିଥିଲେ ସେତେବେଳେ? ମୁଁ କେମିତି କହିବି, ଜଜ୍ ମାନେ କେମିତି କ'ଣ କାଟିଲେ? ଆଗକୁ କ'ଣ କରିବେ ଆପଣ, ପ୍ଲାନ୍ କ'ଣ ଅଛି? ପ୍ଲାନ୍ ଅଛି, ଠାକୁର ଯେତେଦିନ ପର୍ଯ୍ୟନ୍ତ ଚାହିଁଥିବେ ମୁଁ କରୁଥିବି। ଇଚ୍ଛା ଅଛି ପୁଣି ଥରେ କରିବେ? ହଁ। ଆପଣଙ୍କର ଡେଲି ରୁଟିନ୍ କିଛି ଥାଏ କି? ହଁ, ଡେଲି ରୁଟିନ୍ ସକାଳୁ ଗାଧା ପାଧା କରି ଠାକୁର ପୂଜା ଫୁଜା କରିକି ଜଳଖିଆ ଫଳିଖିଆ ଖାଇକି ଧୋତି ଗାମୁଛା ପିନ୍ଧିକି ବସିବା କଥା। ଆଚ୍ଛା, ଲୋକ ଆସିବେ ତାଙ୍କୁ କିଛି ଭଲ ଶିକ୍ଷାଦାନ ଦେବା କଥା, ତାପରେ ବାହାରନ୍ତି। ହଁ, ନଗର ପରିକ୍ରମାରେ ଗୋଟେ ଡାଇଲଗ୍, 2-3 ଡାଇଲଗ୍ ଅଛି କି? କ'ଣ ଦେଖିଲେ କ'ଣ କହିଥିଲେ? ଚାଣୁର ମୁଷ୍ଟିକ ଆଦମୀ କୋ ମହାରାଜ କା ସାମନେ ହାଜିର କିଆ ଯାଏ, କିଆ ରେ ଜ୍ୟାଦା ଷ୍ଟାଇଲ ହୋ ଗିଆ କିଆ ମଥୁରା ନଗରୀ ସେ ଚଷମା ପହନ କର ମହାରାଜ କା ସାମନେ ତୁମ ଖଡ଼େ ରହତେ ହୋ। ମହାରାଜ କୁ ଦେଖନେ କେ ଲିଏ ଚଷମେ କା କୋଇ ଜରୁରତ ନାହିଁ, ମହାରାଜ କୁ ଖୁନ୍ଦନ ଖୁଲା ଦେଖୋ। ଔର ମଥୁରା ନଗରୀ ସେ କୋଇ ବି ଷ୍ଟାଇଲ ନାହିଁ କରନା, ମଥୁରା ନଗରୀ ସେ ଏକ ହି ଷ୍ଟାଇଲ ଵାଲା ହେ କେବଳ ତ୍ରିଭୁବନ ବିଜେ କଂସ ମହାରାଜ। କଂସ ମହାରାଜ କେ ସିବା କୋଇ ବି ଷ୍ଟାଇଲ ନାହିଁ କରନା, ଏ ତୁମର ଗଲତ ହେ କି ନାହିଁ? ହିନ୍ଦୀରେ କହିଲେ? ହଁ, କ'ଣ ହିନ୍ଦୀରେ ବି କୁହାଯାଏ ନା କ'ଣ? ହଁ, ଜରିମାନାଟା ହିନ୍ଦୀରେ କୁହାଯାଏ। କାହିଁକି? ମାନେ ହାତୀ ଉପରେ। କାହିଁକି? ସେଇଟା ଆଗରୁ ଗୋଟେ ପୂର୍ବ ପରମ୍ପରା ରହିଛି। କିନ୍ତୁ ଯେଉଁମାନଙ୍କୁ ତାଗିଦ କରନ୍ତି, ପନିସମେଣ୍ଟ ଦିଅନ୍ତି, ସେମାନେ ପରେ ଖରାପ ଭାବନ୍ତିନି ଆପଣ? ନା ନା, ଖରାପ ଭାବିବେ କାହିଁକି? ଖରାପ ଭାବିବେନି। କାହାକୁ କାନ ଧରି ଉଠି ବସ ବି କରାହେଉଛି, କାହାକୁ ଗଦା ପ୍ରହାର କରାହେଉଛି, କାହାକୁ ଚାବୁକରେ ମାଡ଼ ପଡ଼ୁଛି, କେହି ଖରାପ ଭାବନ୍ତିନି। ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ର ଉଲ୍ଲଂଘନ ନୁହେଁ କି? ନା ନା, ସର୍ବସାଧାରଣରେ ତାଗିଦ କରିବା, ଅପମାନ କରିବା, ସେ ତ ବରଗଡ଼ ଧନୁଯାତ୍ରାର କ୍ୱାଲିଟି। ମୁଁ ଚିଚିନ୍ନା ଧନୁଯାତ୍ରାରେ କଂସ ଅଭିନୟ କରୁଥିଲି, ବିଜୁ ବାବୁଙ୍କୁ ମୁଁ ଜରିମାନା କରିଥିଲି। ହଁ, କ'ଣ କରିଥିଲେ ସେତେବେଳେ? ନା, ତାଙ୍କର 10 ମିନିଟ ନା 15 ମିନିଟ ଲେଟ୍ ହେଇଥିଲା, ମୁଁ ତାଙ୍କୁ ଷ୍ଟେଜ୍ ଉପରେ ଜରିମାନା କରିଥିଲି। ସେତେବେଳେ ସେ 1 ଲକ୍ଷ ନା 2 ଲକ୍ଷ ଟଙ୍କାର ଗୋଟେ ଚେକ୍ କାଟିଦେଇଥିଲି। ତାପରେ ଏ ନବୀନ ବାବୁ ମୁଁ ଆଗରେ କରିଥିଲି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ। ଏମିତି ଅନେକ ମନ୍ତ୍ରୀ ଆସୁଛନ୍ତି, ସମସ୍ତେ କିନ୍ତୁ ସ୍ୱାଗତ ମାନିବାକୁ ବାଧ୍ୟ, ସେ ଯିଏ ହଉ ନା। ଶ୍ରୀଯୁକ୍ତ ପ୍ରଧାନ, ଯଦି ଆମେ ଦେଖିବା ଶେଷ ଦିନ ଯାତ୍ରାର ଗୁରୁତ୍ୱପୂର୍ଣ୍ଣ ଥାଏ, ଯେତେବେଳେ କୃଷ୍ଣ ବଧ କରି ଆପଣଙ୍କ ଆଡ଼କୁ ଆସନ୍ତି, ମଥୁରା ଆଡ଼କୁ ଆସନ୍ତି, ସେତେବେଳେ ଆପଣଙ୍କୁ କ'ଣ ଲାଗେ? ପୁରାତନ ମନ୍ତ୍ରୀ ଅକ୍ରୁର ଚିଟାଉକୁ ନେଇ ଯାଉଛନ୍ତି ମଥୁରା ଆରୁ ଗୋପ, କଳେ ବଳେ କୌଶଳେ ଭାବଡୋରିରେ ବାନ୍ଧିକି ନେଇ ଆସୁଛନ୍ତି କୃଷ୍ଣ ବଳରାମଙ୍କୁ ଗୋପରୁ ମଥୁରା। ମଥୁରାରେ ପହଞ୍ଚିଲେ ସେମାନେ ପ୍ରଥମରେ ବଧ କରିଛନ୍ତି କୁବଳୟା ହସ୍ତୀ ଏବଂ ମାହୁନ୍ତକୁ, ଦ୍ୱିତୀୟରେ ଶିବଧନୁ ଭାଙ୍ଗିଛନ୍ତି, ତୃତୀୟରେ ଚାଣୁର ମୁଷ୍ଟିକ ସହିତ ସମସ୍ତ ସେନାପତିମାନଙ୍କୁ ମାରିଛନ୍ତି, ମହାମନ୍ତ୍ରୀଗଣ ସବୁ ଶରଣାପନ୍ନ ହୋଇଯାଇଛନ୍ତି, ଏକାକି ବସିଛି କଂସ, ଆସୁଛନ୍ତି କୃଷ୍ଣ। ସେତେବେଳେ ଏ ବୈରୀ ଭାବ ଆଉ ନାହିଁ, ଆସିଗଲା ଭକ୍ତି ଯୋଗ, ହାତ ଯୋଡ଼ୁଛି କଂସ, ଆହା ବହୁଦିନ ଅପେକ୍ଷା କରିଥିଲି ପ୍ରଭୁ, କେବେ ଆସିବ ମୋ ମଥୁରା ରାଜ୍ୟକୁ, ଆଜି ଧନ୍ୟ ହେଇଛି ମଥୁରା, ଧନ୍ୟ ହେଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା, ଆଜି ପାପନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ଦୁଇ ଭାଇଙ୍କୁ, ତ୍ରାହି ପାଇ ଯାଇଛନ୍ତି ସର୍ବେ ଦ୍ୱାପର ଯୁଗରୁ। ହେ ପ୍ରଭୁ, ସୁଶ୍ୟାମଳ ନୀଳବର୍ଣ୍ଣ କୋଟି ତଟେ ପିତ ଯେ ବସନ, ସ୍କନ୍ଦରେ ପଇତା ଶିରରେ ପ୍ରଭୁ ମୟୂର ଚନ୍ଦ୍ରିକା, ହସ୍ତେ ଧରି ଅଛୁ ବଂଶୀ। ହେ ପ୍ରଭୁ, ଜାଣେ ମୁହିଁ ଦ୍ୱାପର ଯୁଗରେ ତୁ ହେଉଛୁ ସ୍ୱୟଂ ନାରାୟଣ,
ପ୍ରଭୁ ପେଶୀ ତମ ସୁଦର୍ଶନ ଚକ୍ର ତ୍ରାହି କରିଦିଅ ମୋତେ ଦ୍ୱାପର ଯୁଗରୁ। ତାପରେ ରାଗିଛି କୃଷ୍ଣ, ଯେତେବେଳେ ଯାଇନ ପେଶୀ ମୁଁ ସୁଦର୍ଶନ ଚକ୍ର ପ୍ରତିଜ୍ଞା ମୁଁ ରଣ କରିବି ତୋରି ସଙ୍ଗରେ। ଆ କୃଷ୍ଣ ଆଜି ରଣ କର ବୀର କଂସା ଅସୁର ସଙ୍ଗେ, ଆଜି ଭକ୍ତ ଆଉ ଭଗବାନ ମଧ୍ୟ ହୋଇବ ତୁମୂଳ ସଂଗ୍ରାମ। ଦେଖିବ ତ୍ରିଜଗତ ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିପାରୁଛନ୍ତି କି ନା। ତାପରେ ରଣ ହେଲା କୃଷ୍ଣ ସହିତରେ, ବେଳକୁ ବେଳ ଯେତେବେଳେ ରଣ ପ୍ରବଳ ହେଲା ପେଶିଦେଲେ କୃଷ୍ଣ ସୁଦର୍ଶନ ଚକ୍ର, ତ୍ରାହି ପାଇଗଲି ମୁଁ ହିଁ ରାକ୍ଷସ ଜନ୍ମରୁ। ଏଇଟା ମେମୋରେବୁଲ ରହିବ। ଯଦି ଆପଣ ଅଭିନୟ ଯଦି ଦେଖିବା, ନିଜ ଭଉଣୀର ଭଣଜା ଯାହାକୁ ଛୁଆଙ୍କୁ ଏମିତି ଟର୍ଚର କରିବା, ନିଜ ଭିଣୀ ଜ୍ୱଇଁ ଯିଏ ଭଉଣୀ ଯିଏ ସେମାନଙ୍କ ପ୍ରତି କଟୁ ଶବ୍ଦ ବ୍ୟବହାର। ଦେଖନ୍ତୁ ମୁଁ କହୁଛି, ଯେତେବେଳେ ଦୈବବାଣୀ ହେଲା ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ନେଇ ଯାଉଥିଲି ବସୁଦେବପୁରେ, ହଠାତ୍ ହେଲା ଦୈବବାଣୀ, ଓଲିଗଲ ଭଉଣୀ ଦେବକୀର ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି ମାନେ ମଧୁସଜ୍ଜା ରାତ୍ରି ହେବ ଦେବକୀ ଭଗ୍ନୀର। ତେଣୁ ଏପଟେ ଦୈବବାଣୀ ଭୟ, ସେପଟେ ଭଉଣୀ ପ୍ରତି ଭାଇର କର୍ତ୍ତବ୍ୟ। ତେଣୁ ଜେଲ୍ ଭିତରେ ଭର୍ତ୍ତି କରି ଗୋଟାଏ ଜାଗାରେ ରଖିଥିଲି ଦୁଇ ଜଣକୁ, ମଧୁସଜ୍ଜା ରାତ୍ରି ବି ହେଲା ଆଉ ମୋ ଇଏ ଯେଉଁ ଦୈବବାଣୀ ହେଲା, ତାର ବି ଶଙ୍କା ମୋ ମନରୁ ଉଭେଇଗଲା। ତେଣୁ ମୁଁ କ'ଣ ଭୁଲ କରିଛି? ଭୁଲ ନଥିଲା, ଦେବକୀ ଆଉ ବସୁଦେବକୁ ଗୋଟେ ଜାଗାରେ ରଖିକି ମୁଁ ଭୁଲ କରିଛି, କର୍ତ୍ତବ୍ୟ ବି କଲେ, କର୍ତ୍ତବ୍ୟ ବି କରିଛି। ତେଣୁ ଦ୍ୱାପରରେ କଂସଙ୍କ ଭୂମିକା ନେଗେଟିଭ ନଥିଲା, ନେଗେଟିଭ ନଥିଲା। ସେ ତ ପ୍ରଧାନ, ଯଦି ଆମେ ଦେଖିବା ଆଗକୁ କୌଣସି ଫିଲ୍ମରେ ଯଦି ଆପଣଙ୍କୁ ଅଫର୍ ଆସେ ଆପଣ କରିବେ? ନିଶ୍ଚୟ କରିବି। ଆସିଛି କି ଅଫର୍? ଆସିଲାଣି ଅଫର୍, ଗୋଟେ ଦୁଇଟା ଫୋନ୍ ଆସିଲାଣି, ବୋଧେ ଦୁଇଟା ଫିଲ୍ମରେ ଠାକୁରଙ୍କ ଯଦି ଇଚ୍ଛା ହେବ, ମୋ ଶତ୍ରୁ କୃଷ୍ଣଙ୍କର ଯଦି ଆଶୀର୍ବାଦ ହେବ, ମୋର ଇଷ୍ଟଦେବ ଶିବଙ୍କର ଆଶୀର୍ବାଦ ହେବ, ମା' ଦୁର୍ଗାଙ୍କର ଯଦି ଆଶୀର୍ବାଦ ହେବ, ଭାବୁଛି ନିଶ୍ଚୟ ମାସେ ଦୁଇ ମାସ ଭିତରେ ମୁଁ ଫିଲ୍ମ ସୁଟିଂ ନିଶ୍ଚୟ ଯିବି। ଆପଣଙ୍କର ନିଜସ୍ୱ କିଛି ଅଛି କି, କିଛି ଯାତ୍ରା ପାର୍ଟି କିମ୍ବା? ସେଇଟା ଗୋଟେ ମୁଖ୍ୟ କଥା ପଚାରିଲି ବର୍ତ୍ତମାନ। ମୋ 28 ବର୍ଷ ଯାତ୍ରା ପାର୍ଟି ଥିଲା, 60-70 ଜଣ ବେକାରୀ କଳାକାରମାନଙ୍କୁ ନେଇକି ମୁଁ ଯାତ୍ରା ପାର୍ଟି କରୁଥିଲି, ଏବେ 4 ବର୍ଷ ହେଲା ମୁଁ ବନ୍ଦ କରିଛି। ଏଇଥିପାଇଁ ମୁଁ ବନ୍ଦ କରିଛି, ମୋ ପୈତୃକ ସମ୍ପତ୍ତି ରଙ୍ଗ ପାଉଡ଼ର ବୋଲି ହେଇ ହେଇକି 17-18 ସମ୍ପତ୍ତି ବିକ୍ରି କରିଦେଇଛି। ଏବେ ମୁଁ ନିଶ୍ୱ ଦରିଦ୍ର, ମୋ ପାଖରେ କିଛି ନାହିଁ। କେମିତି ରୋଜଗାର କରନ୍ତି, କେମିତି ଚାଲନ୍ତି? ଏ ଗୋଟେ ରାସନ ଦୋକାନ ଅଛି ଘରେ, ପୁଅମାନେ ବସନ୍ତି, ସେଇଥିରୁ ଯାହା 100-200-300 ଡେଲି ରୋଜଗାର ହୁଏ, ସେଥିରେ ଆମ ପରିବାର 6 ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ ହେଉଛୁ। ଏବେ ପରିବାରରେ ଯେଉଁମାନେ ଆପଣଙ୍କ ଛୋଟ ଛୁଆ ଥିବେ, ଡରୁନାହାନ୍ତି ଆପଣଙ୍କୁ ଦେଖିଲେ? ନା ନା ନା, ଏଇଟା ଗୋଟେ ବା ମୋ ସାଇ ପଡ଼ିଶା ଗାଁର ସବୁ ଛୁଆ ମୋ ପାଖରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଇଏ ଥିଲେ ଆଜିର ସିଧା କଥାର ଅତିଥି, ଯିଏକି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରୁଥିଲେ ଭୁବନେଶ୍ୱର ପ୍ରଧାନ। ସିଧା ପ୍ରଶ୍ନ ବି ଥିଲା ଏବଂ ସିଧା ଉତ୍ତର ମଧ୍ୟ ଆମେ ପାଇଥିଲୁ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।